कटक जिला शिक्षा संयोग तरफ सस्मिता साहू समस्त अष्टम श्रेणी पे स्वागत कर देखा दशहरा भेटीर सेशन फाइव आज सेशन आरंभ करने पूर्व आउ गोट कथा कही रख तुम्हें माने जदि मो वीडियो को टिके पसंद करु थिबो तेबे लाइक शेयर कमेंट करने को भूलिबो नाइ ता फलरे मते आहुरी रु आहुरी वीडियो करने को प्रोत्साहन मिलिबो एवं तुम पाई आहुरी किपरि भल होई परिबो ता मध्य चेष्टा करिबी आज तुम पाई आउ गोटे नुआ कथा एथर वीडियो शेषरे गूगल फॉर्म रे मु तुम मानकु क्वेश्चन देबी एथिरु जानिबी तुमे माने मोरो केते पाखरे अछो आगु को तुमे माने स्कूल एवं क्लास सब भूली जीवो एबे आमे देखिबा सिखिबा जानिबा एवं मजादार क्वेश्चन रो उत्तर देबा। अच्छा गोला क्लास रे कौन सब आमे पढ़ी जिले बा देखी थिले ताकु टिके मने पकाइबा लेखक जेते बेले दशहरा भेटी किणवा पाई सुनंदा को बुलेबा को नै कि जाई चंदी दशहरा बाजार सेठी दशहरा रो चाकचक्य भितरे लेखक देखी चंदी गोटिए निराट अप्रिय सत्य घटना जहा को आमे खिले हृदय फाटी पड़िबो 5 वर्षर छुआटिए भूक विकल रे कुकुर बांति चाटिकी खाई जाउची सेठी ता मा मध्य भोको संभाली न पारी छुआटी को लात मारी से धक्का दे से कुकुर बांति खाई जाउतिबार दृश्य लेखक को खूब मर्माहत करिची ए सबु दृश्य देखि लेखक को हृदय स्पंदन जेंती क्षणिक पाई बंद हो जाइची कि जंत्रणा रे एठी मनीष अछि अथच आमे को देखि पारुने सही कथा लेखक देखिचंती बा कहुचंती किंतु सुनंदा जिए कि ना दिने केबे अभाव अनटन देखिचंती बा जानिचंती से एही दिन दरिद्र दुखी को अवस्था देखि कौन करिचंती बा कौन कहुचंती लेखक को आज आमे देखिबा डाकिले सुनु छ ए रेडियो दुकान आउ दूर को टिके अछि रेडियो जीव चल एतिकी बेले सुनंदा डाकुचंदी सुनुच लेखक तांको भावनारे एते अन्यमनस्क होई पड़िथिले जे ए बोली अन्यमनस्क भावरे उत्तर देबारु सुनंदा दाहु कहिले आगेरे रेडियो दुकान सेठी लेखक अन्यमनस्क भावरे कहिचंती एवं रेडियो हाँ चलो ता अर्थ माने या भितरे से रेडियो किणीबा को जे आसी चंदी ता से संपूर्ण भूली जाई चंदी सहरर राजपथ छड़ी गली भितरे पहुंचिलु मु ओ सुनंदा सुनंदार पथ चला अभ्यास नाही तांकु बाधिलाणी हठात सुनिली किए कहुची दुई मासर पिला मासे हेला खीरो मुह देखिनी मा डांकुणी जहा पेज मंदे ताकु पियाई देला पिलाटा ता आखी कान खुशी मा कोळरे सेठी ढळी पड़ला हा भगवान हा सेठु सुनंदा एवं लेखक दुई जन जाक आउ टिके आगु को गळिकी जाईचंती सेही समय रे लेखक को कानरे बाजुची किए जणे जेमती कहुची जे दुई मासर पिलाटा माठू खीरो टिके पाइलानी खाइबा पाई जेते बेले मा खाइबा को पाउनी छुआ को केउंटी दबो सेइति पाई मा कोटु मागियाणी पेज मुंडे से कोंला छुआटा मुहरे जेते बेले देईची से खाइबो कोनो सेइठी मा कोलरे राहा टेक देईची बा मरी जाइची तो सेइ कथा कही केही जणे बाहुनी थिवार लेखकको कानरे बाजीची मु आगे चलिली सुनंदा मोर हाथ धरी कहले कुआडे जाऊछ काहिकि साड़ी रेडियो तापरे अंगुरु पेस्ता एसबू ना थाउ देखिली
ସୁନନ୍ଦାର ଆଖି ଛଳ ଛଳ, କପୋଳରେ ଝାଳ। ରାମ ନାମ ସତ୍ୟ, ରାମ ରାମ। ଉଃ କହି ସୁନନ୍ଦା ଚିତ୍କାର କରି ଉଠିଲେ। ମୁଁ ବ୍ୟସ୍ତ ଭାବରେ ଗୋଟିଏ ଚଳନ୍ତା ଟ୍ୟାକ୍ସି ଅଟକାଇ ସୁନନ୍ଦାର ଅନିଚ୍ଛା ସତ୍ତ୍ୱେ ତାକୁ ବସାଇ ଡ୍ରାଇଭରକୁ କହିଲି ଚଲା ବଙ୍ଗଳାକୁ। ଲେଖକ ଦେଖୁଛନ୍ତି ସୁନନ୍ଦାଙ୍କର ଯେତେବେଳେ ବାଟ ଚାଲିବା ଅଭ୍ୟାସ ନାହିଁ, ସେ ହୁଏତ ଥକିଗଲାଣି, କିନ୍ତୁ ଯେତେବେଳେ ଦଶହରା ଭେଟି ଆଣିବାକୁ ଆସିଛନ୍ତି, ତେଣୁ ସେ ଆଗକୁ ପାଦ ବଢ଼େଇଛନ୍ତି। ସେତିକି ବେଳେ ସୁନନ୍ଦା ପଛରୁ ଲେଖକଙ୍କ ହାତ ଟାଣି ଧରିଛନ୍ତି, କୁଆଡ଼େ ଯାଉଛ? ଲେଖକ କହିଲେ, ଆଣିବା ନା ଆମେ ଜିନିଷ, ଆସିଛେ ଦଶହରା ଭେଟି କିଣିବାକୁ, ରେଡ଼ିଓ, ଶାଢ଼ୀ, ଅଙ୍ଗୁରୁ, ପିସ୍ତା ସବୁ କିଣିବା। କିନ୍ତୁ ସୁନନ୍ଦା ସେଇଠି ମନା କରିଦେଇଛନ୍ତି, ନା ଥାଉ। ଲେଖକ ହଠାତ୍ ଦେଖିଛନ୍ତି ସୁନନ୍ଦାଙ୍କ ଆଖିରେ ଲୁହ ଛଳ ଛଳ। ଲେଖକ ସେଇଠି ବୁଝିପାରିଛନ୍ତି ଯେ ଏସବୁ ଦୃଶ୍ୟ ତାଙ୍କୁ ଯେତିକି ବିଚଳିତ କରିଛି, ସୁନନ୍ଦାଙ୍କୁ ମଧ୍ୟ ସେତିକି ବିଚଳିତ କରିଛି। ସେତିକି ବେଳେ ପାଖରେ ରାମ ନାମ ସତ୍ୟ ହେ ବୋଲି ଗୋଟିଏ ସବାଧାର ଯାଉଥିବାର ଲେଖକଙ୍କ କାନରେ ବାଜୁଛି। ସୁନନ୍ଦା ଭାରି ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି, ତାଙ୍କ କପାଳରୁ ଝାଳ ଟପଟପ ହୋଇ ବୋହି ପଡୁଛି। ଏସବୁ ଦେଖି ଲେଖକ ବୁଝିପାରିଛନ୍ତି ସୁନନ୍ଦାଙ୍କ ଅବସ୍ଥା, ତେଣୁ ସେ ସାଙ୍ଗେ ସାଙ୍ଗେ ଗୋଟିଏ ଟ୍ୟାକ୍ସି ଡାକି ଘରକୁ ବା ତାଙ୍କ ବଙ୍ଗଳା ଅଭିମୁଖେ ସୁନନ୍ଦାକୁ ସେଥିରେ ବସାଇ ଦେଇଛନ୍ତି। ଠିକ୍ ସେତିକି ବେଳେ ନିଖିଳ ଶବ ସଂସ୍କାର ସମିତିର ଜଣେ ସେବକ ମୋତେ ନମସ୍କାର କରି ମଟର ପାଖେ ଛିଡ଼ା ହେଲେ, କାନ୍ଧ ଉପରେ ସମିତିର ହୁଦା। ସାର୍, ବୁଢ଼ା ଆଠ ଦିନ ଭୋକରେ ଏହିକ୍ଷଣି ଟଳି ପଡ଼ିଲା। ପ୍ରତିଦିନ ପିଲା, ମଣିଷ, ମାଇପି, ବୁଢ଼ା ହୋଇ 10-15 ଉଠେଇବାକୁ ପଡ଼ୁଛି। ଆପଣଙ୍କ ଭଳି ବଦାନ୍ୟ ବ୍ୟକ୍ତିଙ୍କ ପାଖରୁ ଏ ସମିତି କିଛି ସାହାଯ୍ୟ ଭିକ୍ଷା କରେ, ଦେବେ ସାର୍ କିଛି? ସେତିକି ବେଳେ କଣ ହେଇଛି ନା, ନିଖିଳ ଶବ ସଂସ୍କାର ସମିତିର ଜଣେ ସଭ୍ୟ ଲେଖକଙ୍କୁ ଡାକିଛି। ନିଖିଳ ଶବ ସଂସ୍କାର ସମିତି କଣ କରେ ନା, ଯାହାର କେହି ନାହିଁ, ସେ ଲୋକ ମରିଯାଇଛି, ସେଇ ଶବର ସଂସ୍କାର କାମ ସେ ସମିତି ସାରିଥାଏ। ତ ସେହି ଲୋକ ଜଣକ ଲେଖକଙ୍କୁ କହୁଛନ୍ତି ଯେ ଏଇ ଯୋଉ ବୁଢ଼ାଟି ମରିଗଲା, ଆଠ ଦିନ ହେଲା କିଛି ଖାଇବାକୁ ପାଇନଥିଲା, ଅନାହାରରେ ପଡ଼ି ପଡ଼ିକି ମରିଗଲା। ଏମିତି ଶବ ଉଠେଇବାରେ ପିଲା, ବୁଢ଼ା, ମାଇପି ଦିନକୁ ପ୍ରାୟ 10-15 ଶବ ଉଠେଇବାକୁ ପଡ଼ୁଛି ବୋଲି ସେ ଲୋକ କହିଲା। ଆପଣ ତ ଜଣେ ବଦାନ୍ୟ ବ୍ୟକ୍ତି, କିଛି ସାହାଯ୍ୟ ଦିଅନ୍ତୁ ଆମ ସମିତିକୁ। ସୁନନ୍ଦାର ବେପଥୁ ହାତ ବଢ଼ାଇ ଦେଲା 20 ଟଙ୍କା। ଆଖିର ପାଣିରେ ତାଙ୍କ ଆଖି ଦୁଇଟି ସେତେବେଳକୁ ବୁଡ଼ି ଯାଇଥିଲା। ଏଭଳି ଭାବପ୍ରବଣା ମାଙ୍କୁ ଦେଖି ସେବକଟି ବୋଧହୁଏ ସଙ୍କୁଚିତ ନ ହୋଇ କହିଲା, ମା, ଏ ଜାତି ଅଭିଶପ୍ତ, କେବେ ଶୁଣିଛନ୍ତି ନ ଖାଇ ଭୋକ ଉପାସରେ କେଉଁ ଜାତି ମରିଛି? ମଫସଲର କାହାଣୀ ନ ଶୁଣିବା ହିଁ ଭଲ, ପଟାଳି ପରେ ପଟାଳି, କେବେ ଅନାହାର ନୁହେଁ ମହାମାରୀ ମ୍ୟାଲେରିଆ, ଅଖାଦ୍ୟ ଖାଇଲେ ପିଣ୍ଡ ରହିବ ତ? ମା, ମୁଁ ଯାଏ, ଧନ୍ୟବାଦ, ରାମ ନାମ ସତ୍ୟ ହେ। ଲୋକଟି ଚାଲିଗଲା। ମୁଁ ଚାହିଁଛି ଅମ୍ଳାନ ବଦନରେ କୋକେଇରେ ସେ କାନ୍ଧ ଦେଇଦେଲା। ଏତିକି ବେଳେ ସୁନନ୍ଦାଙ୍କର ବେପଥୁ ହାତ, କହିଲେ କମ୍ପୁଥିବା ହାତ, ତାଙ୍କ ଭିତରେ ଗୋଟିଏ ଡର ଯେମିତି ରହିଯାଇଛି, ଏସବୁ ଜିନିଷ ଦେଖି ସେ ଭାରି ବିଚଳିତ ହୋଇପଡ଼ିଛନ୍ତି। ସେହି ବେପଥୁ ହାତରେ ସେ ନିଜ ପର୍ସରୁ 20 ଟଙ୍କା କାଢି ନିଖିଳ ଶବ ସଂସ୍କାର ସମିତିର ସେ ସେବକକୁ ଧରେଇଛନ୍ତି। ଟଙ୍କାଟି ପାଇଲା ପରେ ସେବକ କହିଛି ଯେ, ମା, ଏ ଜାତି ଅଭିଶପ୍ତ, କହିବାର ତାତ୍ପର୍ଯ୍ୟ ଏଇଆ ଯେ ଏ ଜାତି, ଏ ମଣିଷ ଜାତି ଯେଉଁଠି ନ ଖାଇ ଲୋକ ମରିଯାଉଛି, ତାଠୁ ଭଳି ଅଭିଶପ୍ତ ଜାତି କିଛି ବି ନାହିଁ। ସେହି ଜାତି ଖାଇବାକୁ ପାଉନି, ଆଜି ମହାମାରୀ, କାଲି ମ୍ୟାଲେରିଆ, ଏତେ ସବୁ ପରେ ଅଖାଦ୍ୟ ଖାଉଛି, ସେ ଅଖାଦ୍ୟ ଖାଇଲେ ସେ କ'ଣ ଆଉ ବଞ୍ଚିବ? ଏସବୁ କଥା କହିଛି ଏବଂ ଯେଉଁ ଯେଉଁ ଶବ ଯାଉଥିଲା ସେ ଶବରେ ସେ କାନ୍ଧ ଲଗେଇ ରାମ ନାମ ସତ୍ୟ ହେ ଡାକି ଡାକି ଚାଲିଯାଇଛି।
ଶୁନ୍, ମୁଁ ଡାକିଲି। ମୋର ଆର୍ଦ୍ଧ କଣ୍ଠରେ ବୋଧ ହୁଏ ଡାକଟା ଭୟଙ୍କର ଶୁଭିଥିବ। ସୁନନ୍ଦା ଚମକି ମୋ ମୁହଁକୁ ଚାହିଁ ରହିଲେ। ମୁଁ କହିଲି, ଟ୍ୟାକ୍ସି ଚାଲୁ, ବଙ୍ଗଳାକୁ ନୁହେଁ, ଶାଢ଼ୀର ଦୋକାନକୁ, ଅଙ୍ଗୁରୁ ଦୋକାନକୁ, ଜଜ୍ ସାହେବଙ୍କୁ ନିମନ୍ତ୍ରଣ କରାଯିବ ଯେ। ସୁନନ୍ଦାର ଉଚ୍ଛ୍ୱସିତ କୋହ ସହିବାର ସୀମା ପାର ହୋଇଥିଲା। କହିଲେ, ମୋତେ କ୍ଷମା କର, ପୋଡ଼ିଯାଉ ସେ ନିମନ୍ତ୍ରଣ, ମୋ ରାଣ ଖାଅ। ତୁମ ରୁମ୍ରେ ଯେଉଁ ଏଇଭଳି ଦୁଃଖୀ ଭୋକି ଶୋଷୀଙ୍କର ଛବି ରହିଛି, ସେସବୁ ଆଜିଠାରୁ ମୋ ଘରେ ରହିବ। ଆଉ ଦେଖ, ରେଡ଼ିଓ, ଶାଢ଼ୀ ଆଉ ସବୁ ଜିନିଷ ପାଇଁ ଯେଉଁ 700 ଟଙ୍କା ଆଣିଛ, ତାହାରି ଖର୍ଚ୍ଚରେ ଏଇମାନଙ୍କ ମୁହଁରେ ମୁଠିଏ ମୁଠିଏ ପକାଅ, ଢୋକେ ପାଣି ଦିଅ, ସେତକ ସରିଗଲେ ମୁଁ ଆଉ ଟଙ୍କା ଯୋଗାଇ ଦେବି, ଏମାନେ କିପରି ବଞ୍ଚନ୍ତୁ। ସେହିଦିନଠୁ ସୁନନ୍ଦା ଭୋଜନାଳୟ ପ୍ରତିଷ୍ଠିତ ହୋଇଛି। ପ୍ରତି ସନ୍ଧ୍ୟାରେ ସେଠାରେ 500ରୁ ଉର୍ଦ୍ଧ୍ୱ ଭିକାରୀ ଭିକାରୁଣୀ ମୁହଁରେ ଦାନା ଦିଅନ୍ତି। ନିଜେ ସୁନନ୍ଦା ଚୁଲାରେ ବସାନ୍ତି ହାଣ୍ଡି, ସାକ୍ଷାତ ଅନ୍ନପୂର୍ଣ୍ଣା। ମୋର ଜୀବନ ସାର୍ଥକ ହୋଇଛି, ମିଳେଇ ଯାଇଛି ଦୁଇ ହୃଦୟ ଭିତରର ତୁଙ୍ଗ ବ୍ୟବଧାନ। ଏତିକି ବେଳେ ରାଜକିଶୋର ସୁନନ୍ଦାଙ୍କୁ ସେସବୁ ଭିତରୁ ମୁକୁଳିବା ପାଇଁ କହିଛନ୍ତି, ଶୁନ୍, ଆମେ ଏବେ ଯିବା, କିନ୍ତୁ ବଙ୍ଗଳାକୁ ନୁହେଁ, ଆମେ ସନ୍ଧ୍ୟାର ପାର୍ଟି ପାଇଁକା ଜଜ୍ଙ୍କୁ ଡାକିବା ଏବଂ ଶାଢ଼ୀ କିଣିବା, ସବୁ ଜିନିଷ କିଣିକି ଆଣିକି ଯିବା। ଅନେକ ବେଳର କୋହକୁ ସୁନନ୍ଦା ଆଉ ଚାପି ପାରିନାହାନ୍ତି, ସିଏ ସେଇଠି କହି ପକାଇଛନ୍ତି, ମୁଁ କ'ଣ ଏତେ କଠୋର ହୃଦୟ, ମୋ ଧୈର୍ଯ୍ୟର ଆଉ ପରୀକ୍ଷା ନିଅନି, ମୁଁ ମୋ ନିଜର ଭୁଲ ବୁଝିପାରିଛି, ମୋର ସେ ଦଶହରା ଭେଟି ଆଉ ଦରକାର ନାହିଁ। ମୋ ପାଇଁ ଯେଉଁ ଦଶହରା ଭେଟି କିଣିବା ପାଇଁ ଯେଉଁ 700 ଟଙ୍କା ରଖିଛ, ତାହାକୁ ବା ସେଇ ଟଙ୍କାରେ ଖାଦ୍ୟ ଏବଂ ପାନୀୟ କିଣି ଏଇ ଗରିବ ଦରିଦ୍ରମାନଙ୍କୁ ଦେଇଦିଅ ବୋଲି ସୁନନ୍ଦା ରାଜକିଶୋରଙ୍କୁ କହିଛନ୍ତି। ମୁଁ ଯେଉଁ ଫଟୋ କଥା କହୁଥିଲି ତୁମକୁ ଘରେ, ଯେ ମୋତେ ଡର ଲାଗୁଛି ଏଇ ଫଟୋ ଗୁଡ଼ାକ, ଏଇ ଦୁଃଖୀ ଦରିଦ୍ରଙ୍କ ଫଟୋ ଗୁଡ଼ାକ, ସେଗୁଡ଼ାକ ଆଜିଠାରୁ ମୋ ରୁମ୍ରେ ରହିବ, କେବେ ବି ମୁଁ ଆଉ ସେମିତି କହିବି ନାହିଁ, ମୋ ଭୁଲ ପାଇଁ ମୋତେ କ୍ଷମା କରିଦିଅ। ସେହିଦିନଠାରୁ ସୁନନ୍ଦାଙ୍କର ପରିବର୍ତ୍ତନ ତ ଘଟିଛି, ତା ସହିତ ସୁନନ୍ଦା ଭୋଜନାଳୟ ନାମରେ ଏକ ଭୋଜନାଳୟ ଖୋଲାଗଲା। ସେଠି ପ୍ରତିଦିନ ସନ୍ଧ୍ୟାବେଳକୁ 500ରୁ ଅଧିକ ଭିକାରୀ ଭିକାରୁଣୀ ସୁନନ୍ଦାଙ୍କ ଦୁଆରେ ଖାଇଦେଇ ଆସନ୍ତି। ଯେଉଁ ଖାଦ୍ୟକୁ ସୁନନ୍ଦା ନିଜେ ରାନ୍ଧି ସେଇମାନଙ୍କ ଆଗରେ ପରଷି ଦିଅନ୍ତି। ସୁନନ୍ଦାଙ୍କର ଏହି ପରିବର୍ତ୍ତନରେ ସବୁଠାରୁ ବେଶି ଲେଖକ ଖୁସି ହୋଇଛନ୍ତି। ସେ ଦୁଇଜଣଙ୍କ ଭିତରେ ଯେଉଁ ବ୍ୟବଧାନ ଥିଲା, ଯେଉଁ ମତ ପାର୍ଥକ୍ୟ ଥିଲା, ତାହା ସବୁଦିନ ପାଇଁ ଚାଲିଯାଇଛି। ଆଜିର କ୍ଲାସ୍ରୁ ଆମେ ଏତିକି ନୂଆ ଶବ୍ଦ ପାଇଲେ। ଏବେ ବିଷୟ ସମ୍ବନ୍ଧିତ କିଛି ପ୍ରଶ୍ନ ଆଉ ଉତ୍ତର। ଭିଡିଓକୁ ପଜ୍ କର ଏବଂ ଫଟାଫଟ ଲେଖିନିଅ, ଏବଂ ଯେଉଁ ଲିଙ୍କ ଦିଆଗଲା ତାହାର ଉତ୍ତର କରିକି ନିଶ୍ଚୟ ସବମିଟ୍ କରିବ। ଗପ ଶେଷରେ ଏବେ ତୁମେମାନେ କହିବ, ଲେଖକଙ୍କ ରୁମ୍ରେ କେଉଁ ଚିତ୍ର ଥିଲା ଯାହା ଦେଖି ସୁନନ୍ଦା ବହୁତ ଡରୁଥିଲେ। ଆଜି ଏଇଠି ଦଶହରା ଭେଟି ଗପଟି ସରିଯାଇଛି। ଆଚ୍ଛା, ତୁମମାନଙ୍କୁ କେମିତି ଲାଗିଲା କମେଣ୍ଟ ବାକ୍ସରେ ନିଶ୍ଚୟ ଜଣାଇବ। ପୁଣି ଏକ ନୂଆ ଭିଡ଼ିଓ ସହ ନୂଆ ବିଷୟ ନେଇ ମୁଁ ସସ୍ମିତା ସାହୁ ଆସିବି। ଧନ୍ୟବାଦ।